ଶିକ୍ଷକଙ୍କୁ ଏ ସମାଜରେ ଗୁରୁ ଓ ଭଗବାନର ଆଖ୍ୟା ଦିଆଯାଏ। ଶିକ୍ଷକ ଯଦି ଜାଲିଆତିରେ ଲିପ୍ତ ରହିବେ ଏ ସମାଜ କ'ଣ ଶିକ୍ଷା ଲାଭ କରିବ? ଆସନ୍ତୁ ଦେଖିବା ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଶିକ୍ଷକମାନଙ୍କର ଜାଲିଆତି କାହାଣୀ। ଶିକ୍ଷାମନ୍ତ୍ରୀ ସୁଦାମ ମାରାଟିଙ୍କ ଜିଲ୍ଲାରେ ଜାଲ ସାର୍ଟିଫିକେଟ୍ରେ ଚାକିରି କରୁଛନ୍ତି ମାଳମାଳ ଶିକ୍ଷକ। କିଏ 17 ବର୍ଷ ଚାକିରି କରିସାରିଲାଣି ତ କିଏ ପୁଣି 22 ବର୍ଷ। ହେଲେ ବିଭାଗ ସବୁ ଜାଣି ମଧ୍ୟ ସାଜିଛି ଅଜଣା। ବାରମ୍ବାର ସାର୍ଟିଫିକେଟ୍ ଭେରିଫିକେସନ ନାମରେ ଚାଲିଛି ପ୍ରହସନ। ଜାଲ ଶିକ୍ଷକଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କଠାରେ 2-2 ଥର ଲିଖିତ ଅଭିଯୋଗ ପରେ ମଧ୍ୟ ହେଉନି କୌଣସି କାର୍ଯ୍ୟାନୁଷ୍ଠାନ। ଚେଇଁ ଶୋଇଛି ପ୍ରଶାସନ। ଏପଟେ ମୋଟା ଅଙ୍କର ଦରମା ନେଇ ମୌଜ କରୁଛନ୍ତି ନକଲି ଶିକ୍ଷକ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକର ଶିକ୍ଷା ବିଭାଗର କଥା। ଏଠାରେ ଅନେକ ଶିକ୍ଷକ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ଅର୍ଗସ୍ ହାତରେ ଲାଗିଛି ଏହାର ତଥ୍ୟ। ଏହି ବ୍ଲକରେ ଚାକିରି କରୁଥିବା 5 ଜଣ ଶିକ୍ଷକଙ୍କ ବିଇଡି ସାର୍ଟିଫିକେଟ୍ ଜାଲ ବୋଲି ସୂଚନା ଅଧିକାର ତଥ୍ୟରୁ ସ୍ପଷ୍ଟ ହୋଇଛି। ଉକ୍ତ 5 ଜଣ ନକଲି ଶିକ୍ଷକଙ୍କ ନାଁରେ ଗତବର୍ଷ ମେ ମାସରୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ହେଲେ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ପ୍ରାରମ୍ଭିକ ତଦନ୍ତ ମଧ୍ୟ ଆରମ୍ଭ ହୋଇନି। 5-6 ଜଣ ପ୍ରାୟ ଆପଣଙ୍କର ଯେ ଚାକିରି କରିଥିବାର ବି ସୂଚନା ମିଳିଲା ଏବଂ ତା କମିଟି ସମସ୍ତଙ୍କର ଦସ୍ତଖତ ସହିତ ଦସ୍ତାବିଜ ଆମେ 18/12/2019 କଲେକ୍ଟର ମୟୂରଭଞ୍ଜକୁ ସାବମିଟ୍ କଲେ ଏବଂ ଜିଲ୍ଲା ପରିଷଦ ବୈଠକରେ ମଧ୍ୟ ଏଇଟା ଉପସ୍ଥାପନ କରାହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ 5T ସଚିବ ମହୋଦୟକୁ ମଧ୍ୟ ଏହାର ଏ ବାବଦରେ ଜଣା ହୋଇଥିଲା। ସେଥିରୁ କିଛି ସୁଫଳ ନ ମିଳିବାରୁ ପୁଣି ରାଜ୍ୟପାଳଙ୍କୁ ଏ ବାବଦରେ ଆପଣଙ୍କର ଜଣାଗଲା। ଯେଉଁମାନେ ପ୍ରକୃତ ମେରିଟିୟସ୍ ପିଲା ଅଛନ୍ତି ସେମାନେ ପ୍ରକୃତରେ ଚାକିରି ପାଉନାହାନ୍ତି। ଏଇଭଳିଆ ଫର୍ଜରି କରି ଯେଉଁମାନେ ଚାକିରି ପାଉଛନ୍ତି ଯାହାଫଳରେ ଏ ଯେଉଁ ମେରିଟିୟସ୍ ପିଲାଗୁଡ଼ିକ ଅବହେଳିତ ହେଉଛନ୍ତି, ତେଣୁ ଆପଣମାନେ ଏହାର ଦୃଢ଼ ପଦକ୍ଷେପ ନିଅନ୍ତୁ ଏବଂ ଜାଲ ସାର୍ଟିଫିକେଟ୍କୁ ଉପଯୁକ୍ତ ଭାବରେ ତଦାରଖ କରନ୍ତୁ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏବଂ ଶିକ୍ଷା ବିଭାଗ ପ୍ରତି ମୋର ଯେଉଁ ଦୃଢ଼ ବିଶ୍ୱାସ ଅଛି, ଯଦି ଏଇଟା କରା ନଯାଏ ତାହେଲେ ଶିକ୍ଷା ବିଭାଗ ଯେଉଁ ରହିଛି ଆମର ପୁରା ଦୁର୍ବଳ ହୋଇଯିବ। ଆସନ୍ତୁ ଆଖି ପକାଇବା ଜାଲ ସାର୍ଟିଫିକେଟ୍ ଧାରି ଶିକ୍ଷକମାନଙ୍କ ଉପରେ। ସୁଳିଆପଦା ବ୍ଲକର କାଣିମହୁଲି କଷ୍ଟର ପୂର୍ବତନ CRCC ତଥା ଝାଲିଆମରା ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ହେଉଛନ୍ତି ବ୍ୟୋମକେଶ ଦତ୍ତ। ସେ 2005 ମସିହାରୁ ଶିକ୍ଷକ ଚାକିରି କରିଆସୁଛନ୍ତି। ହେଲେ 17 ବର୍ଷ ଚାକିରି କରିସାରିଲେଣି, ଆଉ 2 ମାସ ପରେ ସେ ଅବସର ନେବେ। ହେଲେ ଦେଖନ୍ତୁ ତାଙ୍କର ବିଇଡି ସାର୍ଟିଫିକେଟ୍। ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ 1994 ବିଇଡି ପାସ୍ କରିଥିବା ଏଥିରେ ଉଲ୍ଲେଖ ରହିଛି, କିନ୍ତୁ RTI ତଥ୍ୟ କହୁଛି ରେଜଲ୍ଟ ମିସ୍ମ୍ୟାଚ୍, ଅର୍ଥାତ୍ ଟେବୁଲେସନ୍ ରେଜିଷ୍ଟର ସହିତ ମିଶୁ ନାହିଁ। କିନ୍ତୁ ବାରମ୍ବାର ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ମଧ୍ୟ ସେ ପ୍ରତିଥର ଖସି ଯାଉଛନ୍ତି। ମଝିରେ ମଝିରେ ପୁଣି ସାର୍ଟିଫିକେଟ୍ ତାଙ୍କୁ ଭେରିଫିକେସନ୍ ହୁଏ, ତାଙ୍କର ଚାକିରିର ସବୁକିଛି ମାନେ ଅପଡେଟ୍ କରାଯାଏ, କେମିତି ମାନେ ଏଗୁଡ଼ା ଇଏ ହେଲା? ତ ସରକାର ଏଥିରେ ଜାଣି ଶୁଣିକରି ଏଟାକୁ ଆପଣଙ୍କର ଇଏ କରାହେଉଛି, ଯିଏ ଏଟାକୁ ଇଏ କରାଯାଇଛି ଭଲ ଭାବରେ ତାକୁ ତଦନ୍ତ କରାଯାଇ ତାକୁ ଯିଏ ଏଟାକୁ ଇଏ କରାଯାଇଛି କିଏ କରିଛନ୍ତି ତାଙ୍କୁ ବି କଠୋର ଏକଦମ ପୁରା ନିହାତି ପଦକ୍ଷେପ ନିଆଯିବା ଦରକାର। ଅଧିକାରୀମାନେ ବିଭିନ୍ନ ସମୟରେ ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟା ହେଉଥିଲେ ମଧ୍ୟ କିପରି ଜାଣିପାରୁନାହାନ୍ତି, ଏହା ଜାଣିଶୁଣି ପ୍ରହସନ ଲକ୍ଷାଧିକ ଟଙ୍କା ଏଠି ମୋଟା ଅଙ୍କର ଅର୍ଥ ନିଏ ମାନେ ତାଙ୍କୁ ସୁରକ୍ଷା ଦେଉଛନ୍ତି। ବିଶେଷ ଦୁର୍ଭାଗ୍ୟର କଥା ଆଜ୍ଞା, ଏଇଟା ଶିକ୍ଷା ବିଭାଗ, ଏଠି ଶିକ୍ଷାମନ୍ତ୍ରୀଙ୍କର ଜିଲ୍ଲା, ଯଦି ଶିକ୍ଷାମନ୍ତ୍ରୀଙ୍କ ଜିଲ୍ଲାରେ ଶିକ୍ଷାର ଏଇଭଳି ଭାବରେ ବିକଳ ସ୍ଥିତି ରହିବ, ତେଣୁ ଅନ୍ୟ ଜିଲ୍ଲାମାନଙ୍କରେ ଆପଣ ଦେଖନ୍ତୁ ଏଠି କିଭଳି ଭାବରେ ଦୁର୍ନୀତି ଏଠି ଚରମ ସୀମା ପହଞ୍ଚିଲାଣି। ତେଣୁ ଏଠି ମୋର 5T ଏବଂ ଏଠି ଶିକ୍ଷାମନ୍ତ୍ରୀଙ୍କୁ ବିଶେଷ କରି ଅନୁରୋଧ ରହିବ, ଏଠି ନକଲି ଶିକ୍ଷକମାନଙ୍କୁ ତୁରନ୍ତ ଭାବରେ ଯାଞ୍ଚ ପ୍ରକ୍ରିୟା କରାଯାଇ ଚିହ୍ନଟ କରାଯିବ ଏବଂ ତାଙ୍କୁ ଏଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେବେ ଏଠି ପ୍ରଶ୍ନ ଉଠୁଛି, ବିଓଙ୍କ ଅଫିସ ତରଫରୁ ବାରମ୍ବାର ସାର୍ଟିଫିକେଟ୍ ଯାଞ୍ଚ ପରେ ମଧ୍ୟ ଏତେ ସଂଖ୍ୟକ ଶିକ୍ଷକ କିପରି ଦୀର୍ଘ ବର୍ଷ ଧରି ଜାଲ ସାର୍ଟିଫିକେଟ୍ରେ ଚାକିରି କରିଆସୁଛନ୍ତି? ବିଭାଗୀୟ ଅଧିକାରୀମାନେ ତାହା ଜାଣିପାରୁନାହାନ୍ତି କିପରି, ନା ସବୁ ଜାଣି ସମସ୍ତେ ଚୁପ୍ ରହୁଛନ୍ତି? ବିଭିନ୍ନ ସମୟରେ ଶିକ୍ଷା ବିଭାଗ ତରଫରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସାର୍ଟିଫିକେଟ୍ ଯାଞ୍ଚ ହେଉଥିବା ବେଳେ କିଭଳି ଜାଲ ଶିକ୍ଷକମାନେ ଯାଞ୍ଚରେ ଧରାପଡ଼ୁନାହାନ୍ତି, ତାଙ୍କୁ ସୁରକ୍ଷା ଦେଉଛନ୍ତି କେଉଁ ଅଧିକାରୀ? ବାକି ରହିଲା ଦେଖିବା ପାଇଁ କେବେ 5T ମୋ ସରକାର ଏହି ଯାଞ୍ଚ ଶିକ୍ଷକ ଓ ତାଙ୍କୁ ସୁରକ୍ଷା ଦେଉଥିବା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ମୟୂରଭଞ୍ଜ ସୁଳିଆପଦାର ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।